ଇତିହାସରେ ସବୁଠାରୁ ବଡ଼ ମିଛ, ଭାରତ ବିରୋଧରେ ଷଡ଼ଯନ୍ତ୍ର, ପଦାରେ ପଡ଼ିଲା ଜ୍ୟାକ୍ ଡର୍ସିର ମିଛ, ସକ୍ରିୟ ହୋଇ ପଡ଼ିଛନ୍ତି ଟୁଲ୍ କିଟ୍ ଗ୍ୟାଙ୍ଗ। କୃଷକ ଆନ୍ଦୋଳନ ସମୟରେ ଭାରତର ଅନେକ ଆକାଉଣ୍ଟକୁ ବନ୍ଦ କରିବାକୁ ଚାପ ପକାଇଥିଲେ ଭାରତ ସରକାର। ଏପରି ମିଛ ଭିତ୍ତିହୀନ ଅଭିଯୋଗର ପସରା ମିଳି ଫସିଛନ୍ତି ଟ୍ୱିଟର ପୂର୍ବତନ ସିଇଓ ଜ୍ୟାକ୍ ଡର୍ସି। ୟୁଟ୍ୟୁବରେ ବ୍ରେକିଂ ପଏଣ୍ଟରେ ଭାରତ ସରକାର ଆକାଉଣ୍ଟ ବନ୍ଦ କରିବାକୁ ଚାପ ପକାଇଥିବାର କହିଥିଲେ ଡର୍ସି, ଯାହା ଏବେ ତାଙ୍କ ପାଇଁ ସାଜିଛି ବୁମେରାଙ୍ଗ। ପ୍ରଶ୍ନ ଉଠିଛି, ଗଣତାନ୍ତ୍ରିକ ଦେଶ ଭାରତର ଏକତାକୁ କ୍ଷୁର୍ଣ୍ଣ କରିବା ପାଇଁ ଏମିତିକା ମନ୍ତବ୍ୟ ଦେଇ କ'ଣ ପ୍ରମାଣ କରିଛନ୍ତି ଡର୍ସି? କୋଉ ସତ୍ୟ ଆଧାରରେ ଏପରି ମନ୍ତବ୍ୟ ଦେଇଛନ୍ତି ସେ? ବିଦେଶରେ ଦେଶକୁ ବଦନାମ କରିବାକୁ ଚାହୁଁଥିବା ଶକ୍ତି ଏପରି ବୟାନ ଦେଉଥିବା ଲୋକଙ୍କୁ ସାଥ ଦେଉଛନ୍ତି? ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ପାଇଁ ଟୁଲ୍ କିଟ୍ ସାଜିଛି ଡାକ ଡର୍ସିର ବୟାନ ବୋଲି ସିଧାସଳଖ ଟାର୍ଗେଟ କରିଛି ବିଜେପି। କଂଗ୍ରେସ କା ମୋଟିଭ हिंदुस्तान के बाहर से देश के खिलाफ उठ रही किसी भी आवाज़ के साथ अपनी आवाज़ को जोड़ना है। सवाल ये उठता है कि राहुल गांधी विदेश जाते हैं, वहाँ पे ऐसे संगठनों से मिलते हैं जो हिंदुस्तान के खिलाफ गतिविधियों में लिप्त हैं, और राहुल गांधी कई ऐसे तत्वों से अमेरिका में मिलते हैं जिसकी मीटिंग का खुलासा आज तक नहीं होता। उसके तुरंत बाद जैक डॉर्सी इस प्रकार का बयान देते हैं, तो क्या जैक डॉर्सी राहुल गांधी और कांग्रेस की टूलकिट का हिस्सा है? क्या इसी प्रकार की ताकतों का इस्तेमाल करके कांग्रेस हिंदुस्तान में एक लोकतांत्रिक तरीके से चुनी हुई सरकार को हटाने का प्रयास कर रही है? डर्सी का एपरी बयान परे केंद्र राष्ट्र मंत्री राजीव चंद्रशेखर एही बयान को मिथ्या बोली कहिछंती। ट्विटर भारतीय आईन को अनेक थर उल्लंघन करछि। भारत सरकार को विरोध रे एपरी अभियोग आनिबा ट्विटर इतिहास रे सबुठारु बड़ मिथ्या बोली कह जाउछि। एहा सह 2022 मध्यरे ट्विटर भारतीय आईन को उल्लंघन करछि। ହେଲେ କୌଣସି ଟ୍ୱିଟର ଅଧିକାରୀ ଜେଲ୍ ଯାଇନାହାନ୍ତି କି ଟ୍ୱିଟର ଉପରେ ପ୍ରତିବନ୍ଧକ ଲଗାଯାଇ ନାହିଁ ବୋଲି କହିଛନ୍ତି ରାଜୀବ ଚନ୍ଦ୍ରଶେଖର। ଜ୍ୟାକ୍ ଡର୍ସି ୱାଜ୍ ଦ ସିଇଓ ଅଫ୍ ଟ୍ୱିଟର ଡ୍ୟୁରିଂ ଅ ଭେରି ଭେରି ଡୁବିୟସ୍ ପିରିୟଡ୍ ଇନ୍ ଟ୍ୱିଟର୍ସ ହିଷ୍ଟ୍ରି। ହ୍ୱାଟ୍ ହି ହାଜ୍ ସେଡ୍ ଇଜ୍ ଆନ୍ ଆଉଟ୍ରାଇଟ୍ ଲାଇ ଆଣ୍ଡ୍ ଆଇ ହାଭ୍ ସେଡ୍ ଦାଟ୍ ପବ୍ଲିକ୍ଲି ଆଣ୍ଡ୍ ଆଇ ଆମ୍ ରିଇଟରେଟିଂ ଇଟ୍ ଅଗେନ୍। ଟ୍ୱିଟର ଇଜ୍ ଅ କମ୍ପାନୀ ଦାଟ୍ ବିଲିଭ୍ଡ ଦାଟ୍ ଇଟ୍ ୱାଜ୍ ନଟ୍ ନେସେସରି ଫର୍ ଇଟ୍ ଟୁ କମ୍ପ୍ଲାଇ ୱିଥ୍ ଇଣ୍ଡିଆନ୍ ଲ। It believed that it did not have to comply with Indian law and made up its rules as it went along. And the government of India has been very clear from the very beginning, for all companies that operate in India, they have to always comply with Indian law. That is point number one. Point number two, I just want to refresh Jack Dorsey's memory and certainly all your viewers that between 2020 and 2022, Twitter was violating Indian law multiple times, and it was in non-compliance several times during those two years, and it started complying only in June 2022. During that entire period, nobody went to jail, nobody was raided. Elon Musk Twitter ra karyabhar sambhaliba purbaru Jack Dorsey Twitter ra CEO rahithile। କିନ୍ତୁ ତାଙ୍କ ସମୟରେ ଟ୍ୱିଟରରେ ବିଭିନ୍ନ ଦେଶର ରାଜନୈତିକ ପରିସ୍ଥିତିକୁ ନେଇ ସମାଲୋଚନା କରାଯାଉଥିଲା, ଏପରିକି ଆମେରିକାର ନ୍ୟାସନାଲ କଂଗ୍ରେସ ତରଫରୁ ଟ୍ୱିଟରକୁ ଚାରିଥର ବ୍ୟାନ୍ ମଧ୍ୟ କରାଯାଇଥିଲା। ପୂର୍ବରୁ ନିଜର ଆଜେଣ୍ଡା ଭିତ୍ତିକ ମନ୍ତବ୍ୟ ପାଇଁ ବଦନାମ ଡର୍ସିଙ୍କ ଭାରତ ବିରୋଧୀ ବୟାନ ପରେ ଭାରତ ସରକାର ଏହାର କଡ଼ା ବିରୋଧ କରିଛନ୍ତି। ନିଜ ହାତରୁ ଟ୍ୱିଟର କ୍ଷମତା ଯିବା ପରେ ଡର୍ସିଙ୍କର ଏପରି ମନ୍ତବ୍ୟ ଉଦ୍ଦେଶ୍ୟମୂଳକ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।